ହାଇ, ହ୍ୟାଲୋ, ନମସ୍କାର। ଆଜି କିଛି କମେଡ଼ି ଫମେଡ଼ି କିଛି କରିବାନି। ଆଜି ଡାଇରେକ୍ଟ ଗୋଟେ ଟପିକ୍ ଉପରେ କଥାବାର୍ତ୍ତା ହେବା, ଯେଉଁଟାକି ଆପଣମାନେ ଜାଣିଥିବେ। ଏଇଟା କିଛି ଦିନ ହେଉଛି ଗୋଟେ ଫିଲ୍ମରେ ରିଲିଜ୍ ହେଇଥିଲା, ପ୍ରିୟେ ତୁ ମୋ ସିଏ। ଆଉ ସେଇ ଫିଲ୍ମଟି କିଛି ବିବାଦ ପାଇଁ ମାନେ ବନ୍ଦ ହେଇଗଲା। ସେ ଫିଲ୍ମଟି ଆଉ ମାର୍କେଟକୁ ଆସିପାରିଲା ନାହିଁ, କାହିଁକି ନା ସେଠି ଗୋଟେ ଛୋଟ ଶବ୍ଦଟି ୟୁଜ୍ ହେଇଯାଇଥିଲା, ଯେଉଁଟାକି ଆମର ହରିଜନ ବୋଲି ଗୋଟେ ଛୋଟ ଶବ୍ଦଟି ୟୁଜ୍ ହେଇଯାଇଥିଲା। ଆଉ ସେଇଟା ହରିଜନ ଭାଇମାନଙ୍କୁ ବହୁତ ମାନେ ଆଘାତ ଦେଇଛି। ତ କ'ଣ ପାଇଁ ୟୁଜ୍ ହେଇଥିଲା, ମୁଁ ଆଜି ଆପଣମାନଙ୍କୁ କହିବି। ଆଉ କ'ଣ ମାନେ ଜାତି ଧର୍ମ ଭେଦ ନେଇକି ମାନେ ଯେତେବେଳେ ଦେଖିଲେ ବି ୟୁଟ୍ୟୁବରେ ସେଇ ହରିଜନମାନଙ୍କୁ ଗାଳି, ସେଇ ସେଇ ଭିଡ଼ିଓ ଗୁଡ଼ାକ ସବୁବେଳେ ଆସୁଛି ଯେ ଏଟା ହେଇଗଲା, ସେଟା କରିଦେଲେ, ଏଟା କରିଦେବୁ, ସେଟା କରିଦେବୁ। କିନ୍ତୁ ସେ କଥାଟା ତ ବହୁତ ଦିନ ହେଲା ପଳେଇଛି। କିନ୍ତୁ ହେଲେ ମୁଁ ଆଜି ଆପଣମାନଙ୍କୁ କହିଦେଉଛି ମାନେ କ'ଣ ହେଇଥିଲା, ପ୍ରପର୍ ଘଟଣାଟି କ'ଣ ହେଇଥିଲା। ତ ଦେଖନ୍ତୁ, ସେମାନେ ହରିଜନ ହେଲେ ବୋଲି କ'ଣ ସେମାନେ ମଣିଷ ନୁହନ୍ତି? ମଣିଷ ନା ମଣିଷ ନୁହନ୍ତି? ଫାଷ୍ଟ କ୍ୱେଶ୍ଚିନ୍, ମଣିଷ। ଯଦି ମଣିଷ, ଆପଣମାନେ ତାକୁ ମଣିଷ ଭଳିଆ ଦେଖନ୍ତୁ ନା। ତ ହଁ, ବହୁତ ଜଣଙ୍କର ଭିଡ଼ିଓ ବି ଦେଖିଥିଲି, ସେମାନଙ୍କ ତାକୁ କମେଣ୍ଟ ବି ପଢ଼ିଥିଲି। ଆଉ କମେଣ୍ଟରେ ଲେଖା ହେଇଥିଲା ମାନେ ହରିଜନ କାଷ୍ଟ, ସେମାନଙ୍କର କୁଟା ଚାକିରି, ସେମାନେ ଏ ଖାଇ ଖାଇକି ଇଏ ହେଇଗଲେଣି, ସିଏ ହେଇଗଲେଣି, ମାଗଣା ମାନେ ଧରମ ପୁଅ ସରକାରର। ଆରେ ଭାଇ, ଯଦି ତୁ ଏସ୍ ମାନେ ଓବିସି ଜେନେରାଲରେ ରହି କିଛି କରିପାରୁନୁ, ତୁ ଏସ୍ ଟି, ଏସ୍ ସି ହେଇଯା। ଯେଉଁମାନଙ୍କର ଯଦି ଅବଜେକ୍ସନ୍ ରହୁଛି, ତୁ ଏସ୍ ଟି, ଏସ୍ ସି ହେଇଯା, ତୋତେ ବି ଚାକିରି ମିଳିବ। ଖାଲି ଏସ୍ ଟି, ଏସ୍ ସି ହେଇଗଲେ ଚାକିରି ହେବନି। ନିଜ ପାଖରେ ଏତିକି ଟ୍ୟାଲେଣ୍ଟ ରହିବା ଦରକାର। ଟ୍ୟାଲେଣ୍ଟ ହେଲେ ଯାଇକି ହିଁ ଚାକିରିଟା ମିଳେ। ଯଦି ଟ୍ୟାଲେଣ୍ଟ ନଥାଏ ତ ଚାକିରି ମିଳିବନି, ବୁଝୁଛନ୍ତି ନା? ଆଉ ହଁ, ଏଇ ଯେଉଁ ହରିଜନ ଶବ୍ଦଟି ୟୁଜ୍ ହେଇଛି, ଏଟା ମେନ୍ କଥା ହେଲା, ଦେଖନ୍ତୁ, ଯଦି ହରିଜନ ଶବ୍ଦଟି ୟୁଜ୍ ହେଇଛି ତ ହରିଜନ ଭାଇମାନଙ୍କୁ ହିଁ ଆଘାତ ଲାଗିଛି, ବହୁତ ଆଘାତ ଲାଗିଛି। ସେଥିପାଇଁ ଯଦି ଆପଣମାନଙ୍କୁ ବି ଏବେ ଯଦି ଆପଣଙ୍କ ନାଁ ନ ଧରିକି ଯଦି କି ଆପଣଙ୍କ ଜାତି ବିଷୟରେ ବି କହିବ ଯେ ତୁ ସେଇ ଜାତିର, ଏଇ ଜାତିର ବୋଲି, ତ ଆପଣଙ୍କୁ ବି ଆଘାତ ଲାଗିବ, ନିଶ୍ଚୟ ଲାଗିବ ଆଘାତ। କାହିଁକିନା ଦେଖନ୍ତୁ, ଆପଣଙ୍କର ସାଙ୍ଗ ଦୋସ୍ତି ବି ଅଲଗା କାଷ୍ଟର ଥିବେ। ଯେମିତି ମୋର ବି ଅଛନ୍ତି ଅଲଗା କାଷ୍ଟର ସାଙ୍ଗ ଦୋସ୍ତି, ସେମିତି ଆପଣଙ୍କର ବି ଅଲଗା କାଷ୍ଟର ସାଙ୍ଗ ଦୋସ୍ତି ଥିବେ। କିନ୍ତୁ ମୁଁ ମନା କରୁନି, ଦେଖନ୍ତୁ, କି ମୁଁ କହୁନି ଯେ ଆପଣମାନେ ସାଙ୍ଗ ଦୋସ୍ତି ଛାଡ଼ି ଦିଅନ୍ତୁ। ଯଦି ସେ ଅଦର କାଷ୍ଟର ପିଲା ଗୋଟେ ହେଇଥିବ, କେଉଁ ହରିଜନ କାଷ୍ଟର ହେଇଥିବ କି କେଉଁ କାଷ୍ଟର ହେଇଥିବ, ଯଦି କିଛି ଭୁଲ କହିଦେଇଥିବ ମୋତେ କ୍ଷମା କରିବେ, କିନ୍ତୁ କହିବାକୁ ପଡ଼ିବ ନିହାତି, ସେଥିପାଇଁ ମୁଁ କହୁଛି। ଯଦି ଆପଣ ହରିଜନ କାଷ୍ଟର ଯଦି ଗୋଟେ ସାଙ୍ଗଟେ ଥିବ, ତାକୁ କ'ଣ ଆପଣ ଛାଡ଼ିଦେବେ? ଛାଡ଼ିଦେବେନି ନା। ସେ ଗୋଟେ ଛୋଟ ବେଳରୁ ସାଙ୍ଗ, ତାକୁ ଆପଣ ଛାଡ଼ିଦେବେ? ଜାତି ଭେଦ ଧର୍ମ ନେଇ କ'ଣ? ଆଉ ଗୋଟେ କଥା, ଏଇଟା ଗୋଟେ ପଏଣ୍ଟ କଥା ମୁଁ କହୁଛି ଆପଣଙ୍କୁ, ଶୁଣନ୍ତୁ। ଯଦି ଆପଣ କେଉଁ ମାର୍କେଟକୁ ଯାଇଛନ୍ତି ଚିକେନ୍ 1 କିଲୋ ଆଣିବା ପାଇଁ, ସେ କେଉଁ କାଷ୍ଟର ଲୋକଟା କାଟୁଛି, ସେ ଚିକେନ୍ ବାଲାକୁ ପଚାରିବେ ଯେ ତୁ ହରିଜନ କାଷ୍ଟର ଲୋକଟା କାଟୁଛୁ, ତୁମେ ଚିକେନ୍ ତ ଖାଉନଥିବ ତାହେଲେ? ହେଁ, ସବୁ ତ ସେମ୍ କାଷ୍ଟ କାଟୁଥିବ ନା, କିଛି ଗ୍ୟାରେଣ୍ଟି ନାହିଁ। ଆଉ ଯେଉଁ ଢାବାରେ ଆପଣ ଖାଉଛନ୍ତି, ସେଇଠି କେଉଁ କାଷ୍ଟର ଲୋକଟା ରୋଷେଇ କରୁଛି, କୁହନ୍ତୁ ଟିକେ, କୁହନ୍ତୁ। କ'ଣ ଜାତିଭେଦ ପଚାରିକି ଖାଉଛନ୍ତି ଢାବାରେ? ହେଁ, ଯଦି କେଉଁ କ୍ଷୀର ବାଲା ଆଣିନା କ୍ଷୀର ଦେଉଛି ଘରେ, ତାକୁ କ'ଣ ଜାତିଭେଦ ପଚାରିକି କ୍ଷୀର ଗ୍ରହଣ କରୁଛନ୍ତି? ଯଦି କେଉଁ ଅଟୋ ରିକ୍ସାରେ ଆଣିକି ଆପଣଙ୍କୁ ଜଣେ ଛାଡ଼ୁଛି, ତାକୁ କ'ଣ ଜାତିଭେଦ ପଚାରିକି ଇଏ କରୁଛନ୍ତି? ଆପଣ ପରା ନ ଗାଧେଇକି ଡାଇରେକ୍ଟ ଘରେ ଢୁକୁଛନ୍ତି। ଜାତିଭେଦ କ'ଣ ମାନେ ଆଗ ଚାଲୁଥିଲା, ଆଗ ଜମାନାରେ। ଏବେ ଗାଁ ଗହଳିରେ ଟିକେ ଟିକେ ଚାଲୁଛି, ନହେଲେ ଟାଉନସିପ୍ରେ ଏମିତି ଚାଲୁନାହିଁ, ବୁଝୁଛନ୍ତି ନା? ଆଉ ଜାତିଭେଦ ଦେଖିଲା ମାନେ ତ ନିଜ ସାଙ୍ଗ ଦୋସ୍ତି ବି ଛାଡ଼ିବାକୁ ପଡ଼ିବ ଭାଇ। ଆପଣଙ୍କ ରକ୍ତ ଲାଲ, ମୋ ରକ୍ତ ବି ଲାଲ। ଯେତେବେଳେ କେଉଁ ମେଡ଼ିକାଲ କେସ୍ ପାଇଁ, ଯଦି କିଛି ପ୍ରୋବ୍ଲେମ୍ ପାଇଁ ଯଦି ଅର୍ଜେଣ୍ଟ ବ୍ଲଡ଼ ବି ଦରକାର ହୁଏ, ତ ତାକୁ ମୁଁ ଜାତି ଭେଦ ପଚାରିକି ବ୍ଲଡ଼ ନେଇକି ସେଇ ଲୋକ ପାଖକୁ ଗଲା ବେଳକୁ ସେ ଲୋକ ତ ଉପରକୁ ପଳେଇଥିବ ନା, ତ ଲାଭ କ'ଣ? ଯଦି କେଉଁ କେଉଁ ଅଦର କାଷ୍ଟର ଲୋକର ଯଦି ବ୍ଲଡ଼ଟା ମୋ ଦେହରେ ଚଢ଼ିଲା, ମୁଁ ତାକୁ କ'ଣ ଉତାରିକି ଫିକିଦେବି ପୁରା ସବୁ ବ୍ଲଡ଼? ଆଉ କ'ଣ ପାଣି ଚଢ଼େଇବି? ପାଣି ଚଢ଼େଇଲେ ବଞ୍ଚିଯିବି? ଏଇଟା ବହୁତ ମାନେ ଗୋଟେ ଛୋଟ ଛୋଟ ଚିନ୍ତାଧାରା ଗୋଟେ ଗୋଟେ ଲୋକଙ୍କର ଅଛନ୍ତି। ଗୋଟେ ଗୋଟେ ଲୋକ ଅଛନ୍ତି ମାନେ ବହୁତ ବହୁତ ଛୋଟ ଚିନ୍ତାଧାରା। ହଁ, ଆପଣମାନେ ଭାବୁଥିବେ ନା, ତୁ ଯଦି ଦେଖୁନୁ ଜାତି ଧର୍ମ, ଏଇ କଥାଟା ଆପଣ ଭାବୁଥିବେ, ତୁ ଯଦି ଦେଖୁନୁ ଜାତି ଧର୍ମ, ତାହେଲେ ତୁ ନେଇକି ତମ ଘରେ ପୁରେଇ ଦଉନୁ, ଇଏ କରିଦଉନୁ। ଆରେ ଭାଇ, ନା, ସେ କଥା ମୁଁ କହୁନି। କଥା ଟିକେ ବୁଝ। ତମେ ଯେତେବେଳେ ବ୍ଲଡ଼ଟି ଚଢ଼େଇଲା ବେଳକୁ ତମେ କ'ଣ ତାକୁ ଜାତି ଧର୍ମ ପଚାରୁଛ ଯେ ତୁ କେଉଁ ଜାତିର, ତୁ ଅଦର କାଷ୍ଟର, ତ ବ୍ଲଡ଼ଟା ଆମେ ଗ୍ରହଣ କରିବୁ ନା ନାଇଁ? ହେଁ, ତମ ଦେହରେ ତ ରକ୍ତ ଲାଲ, ମୋ ଦେହରେ ତ ରକ୍ତ ଲାଲ, ଜାତି ଧର୍ମ ପୁଣି କୋଉଠୁ ଆସିଲା? ମଣିଷର ମାନେ ଚିନ୍ତାଧାରାଟି ବହୁତ ସାନ, ଛୋଟ, ସେଥିପାଇଁ ମାନେ ଏମିତି ପ୍ରୋବ୍ଲେମ୍ ହେଉଛି। ହଉ ଛାଡ଼ନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।